ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ ବା ଗୋଟେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଉଠିକି ଶୋଇଥିଲି, ଉଠିକି ଦେଖିଲି କି ମୋବାଇଲ ଦେଖୁଥିଲି, ତ ସେଥିରେ କିଛି ଭିଡ଼ିଓ ମୋ ଆଖି ସାମ୍ନାକୁ ଆସିଲା। ଆମ ଓଡ଼ିଶାର ଯିଏ ବଡ଼ ବଡ଼ ଫେସବୁକ୍ କ୍ରିଏଟର, ଯେଉଁମାନେ ଭଲ ଭଲ ଭିଡ଼ିଓ ବନାନ୍ତି, କମେଡ଼ି ଭିଡ଼ିଓ ଆଉ ଆଲବମ୍ ଯାହା ବି, ତ ମୁଁ ସେମାନଙ୍କ ଭିଡ଼ିଓ ଦେଖିଲି, ଦୁଇ ତିନିଟା ଭିଡ଼ିଓ ଦେଖିଲି ଦୁଇ ତିନି ଜଣଙ୍କର। ତ ଭିଡ଼ିଓରେ ଖାଲି ଆସିଥିଲା କି ଗେମ୍ରେ କେମିତି ପଇସା କମାଯାଏ ଆଉ ସେଇ ଗେମ୍ ଖେଳିକି ଆମେ କେମିତି ପଇସା, ଅନଲାଇନ୍ ଗେମ୍ ଖେଳି ପଇସା କମେଇବା, ସେଇ ବିଷୟରେ ଭିଡ଼ିଓଟି ଆସିଥିଲା। ତ ସେମାନେ ବହୁତ ବଡ଼ ବଡ଼ କ୍ରିଏଟର। ମୁଁ ସେଇ ଭାଇ ଭଉଣୀମାନଙ୍କୁ କହିବାର ଉଦ୍ଦେଶ୍ୟ ଏଇଆ କି ଯେ ତ ଆପଣମାନେ ତ ଓଡ଼ିଶା ଲୋକ ସପୋର୍ଟ କରୁଛନ୍ତି, ଆପଣ ଭିଡ଼ିଓ ବନେଇକି ପଇସା ଇନକମ୍ କରୁଛନ୍ତି, ତ ଇଏ ଅନଲାଇନ୍ ଗେମ୍ର ଆଡ଼ଭର୍ଟାଇଜମେଣ୍ଟ କରିକି ଆପଣଙ୍କୁ ଲାଭ କ'ଣ ମିଳୁଛି? କେଇଟା ଟଙ୍କା ପାଇଁ ତ ଆପଣମାନେ ସବୁ ଓଡ଼ିଶାବାସୀଙ୍କୁ ଠକୁଛନ୍ତି। ଯେଉଁ ଭାଇ ଭଉଣୀମାନେ ଆପଣମାନଙ୍କୁ ଭଲ ପାଇବା ଦେଇକି ଭିଡ଼ିଓ ଆପଣଙ୍କର ଦେଖୁଛନ୍ତି, ଆପଣମାନେ ସେମାନଙ୍କୁ ବି ଛାଡ଼ୁନାହାନ୍ତି। ତ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ, ଆରେ ଭାଇ, ଯଦି ଅନଲାଇନ୍ର କେହି ବି ଗେମ୍ ଖେଳିକି ଟଙ୍କା ଜିତନ୍ତି, ତ ଆପଣମାନେ କାହିଁକି ଖେଳିକି ଜିତୁନାହାନ୍ତି? କାହିଁକି ଭିଡ଼ିଓ ବନାଉଛନ୍ତି? କାହିଁକି ଲୋକଙ୍କୁ ମାନେ ବେକାରିଆ କଥା କହୁଛନ୍ତି? ତ ଆପଣମାନେ ତ ବି ଭିଡ଼ିଓ ବନାନ୍ତୁ, ଇଏ ଗେମ୍ ଖେଳନ୍ତୁ ନା, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା କମେଇବେ। କାହିଁକି ଭିଡ଼ିଓ ବନାଉଛନ୍ତି? ତ ଏଭଳିଆ ଭିଡ଼ିଓ ବନ୍ଦ, ମାନେ କିଛିଟା ପଇସା ଲୋଭରେ ଆପଣମାନେ ପୁରା ଓଡ଼ିଶାବାସୀଙ୍କୁ, ଭାଇ ଭଉଣୀମାନଙ୍କୁ ଏମିତି ଠକନ୍ତୁନି। କିଛି ଲୋକ ବର୍ବାଦ ହେଇଯାଉଛନ୍ତି ଅନଲାଇନ୍ ଗେମ୍ ଚକ୍କରରେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରତ୍ୟେକ ଓଡ଼ିଶାର ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ଆପଣମାନେ ନିଶ୍ଚିତ ସେୟାର କରିବେ ସେଇମାନଙ୍କୁ ଯେଉଁମାନେ ଏମିତି ଭିଡ଼ିଓ ବନାଉଛନ୍ତି ଆଉ ଲୋକମାନଙ୍କୁ ମିଛରେ ଇଆଡ଼ୁ ସିଆଡ଼ୁ କହିକି ଚୁତିଆ ବନାଉଛନ୍ତି। ରହିଲି, ଜୟ ଜଗନ୍ନାଥ।